ଜନସାଧାରଣଙ୍କୁ ଅନୁରୋଧ ଯେ ବାତ୍ୟା ସମୟରେ କଚ୍ଚା ଘରେ ନ ରହି ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀ, ଛାତ ଥିବା ସ୍କୁଲ, ଗୃହ ଇତ୍ୟାଦିରେ ଆଶ୍ରୟ ନିଅନ୍ତୁ। ୟେସ୍ର ମୁକାବିଲା ପାଇଁ ଗ୍ରାଉଣ୍ଡ ଜିରୋରେ ପ୍ରସ୍ତୁତି, ଜନଭାଗିଦାରୀରେ ହେବ ବାତ୍ୟାର ମୁକାବିଲା। ପ୍ରକୃତିର ତାଣ୍ଡବକୁ ସାମ୍ନା କରିବା ପାଇଁ ଅଣ୍ଟା ଭିଡ଼ିଲେ ଲୋକେ। ବାତ୍ୟାର ମୁକାବିଲା ପାଇଁ ଗ୍ରାଉଣ୍ଡ ଜିରୋରେ ଆରମ୍ଭ ହୋଇଛି ପ୍ରସ୍ତୁତି। ରାଜ୍ୟ ଓ ଦେଶରେ ଚର୍ଚ୍ଚାକୁ ଆସିଥିବା ଆର୍ମି ଟ୍ରେନର ଜଗତସିଂହପୁରର ସିଲୁ ନାୟକ ବାତ୍ୟା ମୁକାବିଲା ପାଇଁ ଆରମ୍ଭ କରିଛନ୍ତି ପ୍ରସ୍ତୁତି। ସେ ଗଠନ କରିଥିବା ମହାଗୁରୁ ବାଟାଲିୟନ ସଂଗଠନ ପକ୍ଷରୁ ଜୋରଦାର କରାଯାଇଛି ପୂର୍ବ ପ୍ରସ୍ତୁତି। ଯଦି ଆମକୁ କେବେ ହେଲ୍ପ ମାଗନ୍ତି କି ଆମର ପୋଲିସ ପ୍ରଶାସନ ହଉ କିମ୍ବା ଜିଲ୍ଲା ପ୍ରଶାସନ ଯଦି ବି ସାହାଯ୍ୟ ଲୋଡ଼ନ୍ତି, ଆମେ ଯଥାଶୀଘ୍ର ଯାଇ ସେ 30 ହଉ 40 ହଉ 50 ହଉ ଯାଇ ପହଞ୍ଚିବୁ। ହଁ, ଆମେ ମାନସିକ ହିସାବରେ ବହୁତ ପ୍ରସ୍ତୁତ ଅଛୁ, କାହିଁକିନା ଆମେ ଯାହା ବି ହେଲେ ଲୋକମାନଙ୍କୁ ହେଲ୍ପ କରିବା ପାଇଁ ଆମ ସାର୍ ଆମକୁ ଶିଖେଇଛନ୍ତି, ସେଥିପାଇଁ ଆମେ ବହୁତ ଏକ୍ସାଇଟେଡ଼୍ ଅଛୁ, ଆଗକୁ ସାହାଯ୍ୟ କରିବେ ଲୋକ। ଡରି ମରିକିରି ରହିବା କଥା, ଆଉ ଜୀବନକୁ ପାଣି ଛଡ଼ିକି ଆମେ ରହୁଛୁ, ଆଉ ବାତ୍ୟା ହେଲେ ପବନ ହେଲେ ସେଇ ଷ୍ଟାଡିୟମ ଭିତରକୁ ପଳେଇ ଯାଉଛୁ ଡର ଭୟର। ବାତ୍ୟାରେ 10 ଜିଲ୍ଲା ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ଏଥିପାଇଁ ଲୋକଙ୍କ ସହ ରାଜନୈତିକ ଦଳ, ସାମାଜିକ ସଂଗଠନ, ଯୁବ ସଂଗଠନଙ୍କ ସହାୟତାରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଯାଜପୁର, ଭଦ୍ରକ, ଆଠଗଡ଼ର ବିଭିନ୍ନ ଗାଁରେ ଲୋକେ ବାତ୍ୟା ନେଇ ସଚେତନ ହୋଇଛନ୍ତି। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ନିଜ ନିଜ ତୟାରୀ ଆରମ୍ଭ କରିଛନ୍ତି। ଶୁଖିଲା ଖାଦ୍ୟ ସହ ଆବଶ୍ୟକୀୟ ସାମଗ୍ରୀ କିଭଳି ଲୋକଙ୍କ ପାଖରେ ପହଞ୍ଚିବ ତାହା ଉପରେ ଗୁରୁତ୍ୱ ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ବି ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି, ପ୍ରଶାସନ ବି ମୁଁ ଯେତିକି ଜାଣିଛି ପ୍ରସ୍ତୁତ ଅଛି, ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ଅଛି। ଯୁବଗୋଷ୍ଠୀ ମଧ୍ୟ ଅତୀତର ଯେଉଁ ଆହ୍ୱାନ ଆସିଛି ତାକୁ ସମ୍ମୁଖୀନ ଭାବେ ହୋଇଛନ୍ତି ସଫଳ ଭାବେ, ଏଇଥର ମଧ୍ୟ ସମ୍ପୂର୍ଣ୍ଣ ଭାବେ ସଫଳ ହେବେ ବୋଲି ମୋର ବିଶ୍ୱାସ। ଆଜି ଏଇ ପନିପରିବା ଆମେ କ୍ଷେତରୁ ତୋଳି ନେବା ଉଦ୍ଦେଶ୍ୟ, ଆଗାମୀ କ'ଣ 24 ନା 26ରେ ଯେଉଁ ବାତ୍ୟା ଆସିବ, ତେଣୁ ଆମେ ଚାଷୀ ବିବ୍ରତ ହେଇ ଆକୁ ତୋଳାତୋଳି କରିଦେଉଛୁ, ତେଣୁ ତୋଳିକି ଯେଉଁ ଘରକୁ ନେଉଛୁ, ଯାହା ଖାଇବୁ ଖାଇବୁ, ଯାହା ସାଇଡ଼ ପଇସା ଯାହାର ନଥବ ତାଙ୍କୁ ଦେବୁ। ବାତ୍ୟା ସେକାଶେ ବଢ଼େ ଲସ୍ କରିକି ସବୁ ତୋଳାତୋଳି କରିକି ନେଇକି ସବୁ ନଷ୍ଟ କରୁଛନ୍ତି, ଗାଈ ଗୋରୁ ଖାଉଛନ୍ତି ଆଉ କ'ଣ। ଅନ୍ୟପଟେ ମହାମାରୀ ଭିତରେ ବାତ୍ୟା ମୁକାବିଲା ଚିନ୍ତାର କାରଣ ପାଲଟିଛି। ବାତ୍ୟା ଆସିଲେ କିଭଳି ସୁରକ୍ଷିତ ସ୍ଥାନକୁ ଯିବେ ସେ ନେଇ ପ୍ରସ୍ତୁତି ଆରମ୍ଭ କରିଛନ୍ତି। କେଉଁଠି ଚାଷ ଜମିରେ ହୋଇଥିବା ଫସଲକୁ ଅମଳ ଚାଲିଛି ତ କେଉଁଠି କଚା ଘର ସଜଡ଼ା ଚାଲିଛି। ବିଭିନ୍ନ ସମୟରେ ବାତ୍ୟା ଓ ମହାବାତ୍ୟାକୁ ସମ୍ମୁଖୀନ କରିଥିବା ବାଲେଶ୍ୱରବାସୀ ମଧ୍ୟ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତି କରିଛନ୍ତି। ବାତ୍ୟା ତ ଆମ ଦୂରକ୍ତ ଦେଉନି ନା, ଧାନ କଞ୍ଚାଉ ମଞ୍ଚାଉ ଆମେ କାଟିକୁଟା ନେଉଛେ, କାରଣ ଆମେ ତ ସରକାର କିଛି ସାହାଯ୍ୟ ଏତେ ପର୍ଯ୍ୟନ୍ତ କରିନାହିଁ, କିନ୍ତୁ ଆମେ ନିଜକୁ ନିଜ ପ୍ରସ୍ତୁତି ହେବା ନାଗି ଚାହୁଁଛେ। ଏତେ ପ୍ରସ୍ତୁତି ଅଛି ଯେ ବାତ୍ୟା ଅଛି, ସେଥିପାଇଁ ଦୁଃଖିତର ଧାନ ଫାନ କାଟି ନେଉଛନ୍ତି, ଆଉ ଲସ୍ ଯାଉ ଯାହା ଯାଉ ଏମିତିଆ ହଇରାଣ ହେବା ଅପେକ୍ଷା ଯାହା ମୁଠେ ପାଇବେ ଗରିବ ଦୁଃଖୀ ଖାଇବେ କେମିତି। ଆଉ ପ୍ରତିବର୍ଷ ବାତ୍ୟାକୁ ସାମ୍ନା କରୁଥିବା ଉପକୂଳବାସୀ ଏଥର ମଧ୍ୟ ୟେସ୍ର ମୁକାବିଲାକୁ ବଡ଼ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିଛନ୍ତି। ବାତ୍ୟାକୁ କିଭଳି ସଫଳତାର ସହ ମୁକାବିଲା କରାଯାଇପାରିବ ସେ ନେଇ ବିଭିନ୍ନ ରାଜନୈତିକ ଦଳ ସହ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ସହାୟତାର ହାତ ବଢ଼ାଇଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।